ଆପଣ କିଏ ଭାବିଛନ୍ତି, ଲଗାତାର 17 ବର୍ଷ ଧରି ଗୋଟେ ଦଳ ପାଇଁ ନିଜର ସବୁ କିଛି ବାଜି ଲଗେଇଦବା କେମିତି ଲାଗେ? ଯେତେବେଳେ ପୁରା ଦୁନିଆ କହୁଥିଲା ଦଳ ବଦଳେଇ ଦିଅ, ସେତେବେଳେ ବି ଆରସିବି ସହିତ ବିଶ୍ୱସ୍ତ ହୋଇ ଛିଡ଼ା ହେଇଥିଲେ ବିରାଟ କୋହଲି। ଏହାକୁ ହିଁ କୁହନ୍ତି ପ୍ରକୃତ ନିଷ୍ଠା ଆଉ ଧୈର୍ଯ୍ୟ। 2008ରୁ 2024, ଦୀର୍ଘ 17 ବର୍ଷ। ବର୍ଷ ବଦଳିଲା, ଖେଳାଳି ବଦଳିଲେ, କିନ୍ତୁ ବଦଳିଲାନି ବିରାଟ କୋହଲିଙ୍କର ସମର୍ପଣ। ପ୍ରତିବର୍ଷ ଗୋଟିଏ ନାରା ଥିଲା, "ଇ ସାଲା କପ୍ ନମ୍ଦେ"। ଆଉ ପ୍ରତିବର୍ଷ ସେଇ ସମାନ କଷ୍ଟ। କିନ୍ତୁ ବିରାଟ କେବେ ହାର ମାନିନଥିଲେ। ତାଙ୍କ ଧୈର୍ଯ୍ୟ ହିଁ ତାଙ୍କର ସବୁଠୁ ବଡ଼ ଅସ୍ତ୍ର ଥିଲା। ଆଉ ତାପରେ ଆସିଲା 2025 ମସିହା। ଦୀର୍ଘ 17 ବର୍ଷର ଅପେକ୍ଷାର ଅନ୍ତ ଘଟିଲା ଆଉ ଆରସିବି ଉଠେଇଲା ତାର ପ୍ରଥମ ଆଇପିଏଲ୍ ଟ୍ରଫି। କିନ୍ତୁ ଏତିକିରେ କାହାଣୀ ସରିନଥିଲା। 2026 ମସିହାରେ ଆରସିବି ପୁଣି ଥରେ ଇତିହାସ ରଚିଲା ଆଉ ବିଜେତା ହେଲା। ବିରାଟ କୋହଲି ପ୍ରମାଣ କରିଦେଲେ ଯେ ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ଅଛି, ତାହେଲେ ସମୟ ଯେତେ ବି ଲାଗୁନା କାହିଁକି, ଦିନେ ନା ଦିନେ ସଫଳତା ଆପଣଙ୍କ ପାଦ ଚୁମିବ। ସେଥିପାଇଁ ତ କୁହନ୍ତି, ଧୈର୍ଯ୍ୟର ଫଳ ହେଉଛି ମିଠା। ଯଦି ବିରାଟ କୋହଲି 17 ବର୍ଷ ଗୋଟିଏ ଟିମ୍ରେ ହାରିଲା ପରେ, ଫେଲିଓର ପରେ ଫେଲିଓର, ଫେଲିଓର ପରେ ଫେଲିଓର ହେଲା ପରେ ସେ ତାଙ୍କ ଧୈର୍ଯ୍ୟ ବଜାୟ ରଖିଲା, ଶେଷରେ ସେ ବିଜେତା ହେଲେ, ତ ଆପଣ ବି ଧୈର୍ଯ୍ୟ ବଜାୟ ରଖନ୍ତୁ। ଆପଣ ଯେଉଁ କାମ କରୁଛନ୍ତି, ନିଷ୍ଠାର ସହିତ କରନ୍ତୁ, ଆପଣ ନିହାତି ଭାବରେ ସକ୍ସେସ୍ ହେବେ। ଯଦି ଆପଣ କିଙ୍ଗ କୋହଲିଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓଟିକି ସେୟାର କରିଦିଅନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ କିଙ୍ଗ କୋହଲି।